ଗୋବିନ୍ଦ ଏବଂ ବଳରାମଙ୍କ ସହ ଅର୍ଜୁନ ମଧ୍ୟ ଦ୍ୱାରକାପୁରୀ ଯିବା ପାଇଁ ପ୍ରସ୍ତାବ ବାଢ଼ିଲେ। ମୁଁ ବୁଝିପାରିଲି ନାହିଁ, ଅର୍ଜୁନଙ୍କର ଦ୍ୱାରିକାପୁରୀରେ କି ଆକର୍ଷଣ ଅଛି ଯେ ନବବିବାହିତା ବଧୂକୁ ଛାଡ଼ି ସେ ସଖାଙ୍କ ସଙ୍ଗେ ବନ୍ଧୁ ଘରକୁ ବାହାରିଛନ୍ତି। ଗୋବିନ୍ଦଙ୍କ ଉପସ୍ଥିତିରେ ମୁଁ ସେଇ କଥା ଅର୍ଜୁନଙ୍କୁ ପଚାରିଲି। ଅବଶ୍ୟ ରସିକତା ସ୍ଥଳରେ ସେପରି କହିଥିଲି, ମାତ୍ର ଅର୍ଜୁନ ଯେପରି ଏମିତି ଏକ ପ୍ରଶ୍ନର ଉତ୍ତର ଦେବା ପାଇଁ ସୁଯୋଗ ଖୋଜୁଥିଲେ। ମୁହଁ ଭାରି କରି ସେ କହିଲେ, ଦ୍ୱାରକାପୁରୀରେ କେବଳ ସଖାଙ୍କ ଛଡ଼ା ବିଶେଷ କିଛି ଆକର୍ଷଣ ନାହିଁ, କିନ୍ତୁ ବର୍ତ୍ତମାନ ଭାବୁଛି ଦ୍ୱାରକାପୁରୀ ହେଉ ବା ନର୍କପୁରୀ ହେଉ, କେଉଁଠି ହେଲେ କିଛି ଆକର୍ଷଣ ନଥିଲେ ମଣିଷ ବଞ୍ଚି ଯାଇଥାନ୍ତା। ଅନ୍ତତଃ 2 ବର୍ଷ ବିନା କଷ୍ଟରେ ତ କଟାଇ ହୁଅନ୍ତା। ୟାପରେ ମୁଁ କି ଉତ୍ତର ଦେବି? ଅର୍ଜୁନଙ୍କର ଅଭିମାନ ସ୍ୱାଭାବିକ, କିନ୍ତୁ ମୁଁ ତ ନାଚାର। ମୁହଁ ଶୁଖାଇ ନୀରବ ରହିବା ଶ୍ରେୟ ମନେ କଲି। ଗୋବିନ୍ଦ ଓଠ ଚିପି ହସୁ ହସୁ କହିଲେ, ସଖା, ଭୀମ ମଧ୍ୟ ହିଡ଼ିମ୍ବିଙ୍କ ନିକଟକୁ ଯିବା ପାଇଁ ସ୍ଥିର କରିଥିଲେ, ମାତ୍ର ହସ୍ତିନାପୁରୀର ନିମନ୍ତ୍ରଣ ପାଇ ସେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। କାରଣ ପାଣ୍ଡବ 5 ଭାଇଙ୍କୁ ଏକତ୍ର ସ୍ୱାଗତ ନ ଜଣାଇଲେ କୌରବମାନେ ମନେ ମନେ ଖୁସି ହେବେ ଏବଂ ଭାବିବେ ପାଣ୍ଡବଙ୍କ ଭିତରେ ମତାନ୍ତର ଆରମ୍ଭ ହୋଇଯାଇଛି। ଏହି ସୁଯୋଗରେ ସେମାନେ ରାଜ୍ୟବାସୀଙ୍କୁ ମଧ୍ୟ ମତାଇ ଦେବେ ଯେ ଯେଉଁମାନଙ୍କର ଭାଇ ଭାଇ ମଧ୍ୟରେ ଏକତା ନାହିଁ, ସେମାନେ ଦେଶର ରାଜା ହେଲେ ପ୍ରଜାମାନଙ୍କ ଭିତରେ ଏକତା ରଖିବା ପାଇଁ ସକ୍ଷମ ହେବେ ନାହିଁ। ରାଜ୍ୟ ଭିତରେ ଏକତାର ଅଭାବ ଥିଲେ ବହିଃଶତ୍ରୁ ଆକ୍ରମଣରୁ ଦେଶକୁ ରକ୍ଷା କରିବେ କିପରି? ଭୀମ ଯେଉଁଠି ରାଗ ଅଭିମାନ ଭୁଲି ସମୂହ କଲ୍ୟାଣ ପାଇଁ ନିଜ ସିଦ୍ଧାନ୍ତ ବଦଳାଇ ଦେଇଛନ୍ତି, ସେଠାରେ ତୁମେ କିପରି ପାଣ୍ଡବମାନଙ୍କୁ ଛାଡ଼ି ଦ୍ୱାରକାପୁରୀରେ ବନ୍ଧୁ ପତ୍ନୀଙ୍କ ଗହଣରେ ଆନନ୍ଦ କରିବା ପାଇଁ ଯିବ? ଲୋକେ କହିବେ, ଅର୍ଜୁନ ଏପରି ସ୍ତ୍ରୀଣ ଯେ ସ୍ତ୍ରୀ ସଙ୍ଗ ସୁଖରୁ ବଞ୍ଚିତା ହେଲ ବୋଲି ରାଜ୍ୟ ଛାଡ଼ି ଘରେ ଘରେ ଅଛି, ପର ଘରେ ଅଛି। ତା ଛଡ଼ା କୃଷ୍ଣା କ'ଣ ମନେ କରିବେ? ଅର୍ଜୁନ ଅଭିମାନ ଭରା ସ୍ୱରରେ କହିଲେ, ଏତେ ବଡ଼ ପ୍ରତିଜ୍ଞା କରିବା ବେଳେ କୃଷ୍ଣା କ'ଣ ଭାବିଥିଲେ ଯେ ଏଭଳି ସିଦ୍ଧାନ୍ତ ଆମକୁ କେମିତି ଲାଗିବ? ସେ କ'ଣ ସେଥିପାଇଁ ଆମର ମତ ଲୋଡ଼ିଥିଲେ? ତାର ଅର୍ଥ ସେ ଯାହା ସିଦ୍ଧାନ୍ତ କରିବେ ତାହା ଆମର ପସନ୍ଦ ହେଉ ବା ନ ହେଉ ଆମେ ନୀରବରେ ମାନି ନେବୁ? ମୁଁ ଶାନ୍ତ ସ୍ୱରରେ କହିଲି, ଏ ସିଦ୍ଧାନ୍ତ ମୋର ନୁହେଁ, ଗୋବିନ୍ଦଙ୍କର। ଗୋବିନ୍ଦ ଯାହା କରନ୍ତି ସେଥିରେ ମଙ୍ଗଳ ହୁଏ ବୋଲି ମାଙ୍କ ଠାରୁ ଶୁଣିଥିଲି। ଗୋବିନ୍ଦଙ୍କର ସିଦ୍ଧାନ୍ତ ଉପରେ ଆଉ କାହାର ମତାମତ ଯେ ଆବଶ୍ୟକ ହୁଏ ନାହିଁ ତା ମଧ୍ୟ ମୁଁ ଜାଣେ। ତେଣୁ ତାଙ୍କର ସିଦ୍ଧାନ୍ତକୁ ମୁଁ ମାନି ନେଲି। ଯଦି ଅପରାଧ ହୋଇଥାଏ ତେବେ କ୍ଷମା ମାଗୁଛି। ଗୋବିନ୍ଦ କିଛି ନ ଜାଣିଲା ଭଳି ଆଶ୍ଚର୍ଯ୍ୟ ହୋଇ କହିଲେ, କୃଷ୍ଣା, ଅର୍ଜୁନ ମୋର ପ୍ରିୟ ସଖା। ତାଙ୍କୁ ବିବାହ କରି ତମେ ସେହି ନିୟମରେ ମୋର ପ୍ରିୟ ସଖୀ ହୋଇସାରିଛ, ଅଥଚ ସଖାଙ୍କ ମାନଭଞ୍ଜନ କରିବାର ବାଟ ନ ପାଇ ଏ ନିର୍ଦ୍ଦୋଷ ବନ୍ଧୁଙ୍କୁ ଦୋଷାରୋପ କାହିଁକି କରୁଛ? ତମ ଦାମ୍ପତ୍ୟ ଜୀବନର ଏଇ 1 ବର୍ଷିଆ ସର୍ତ୍ତ ମୁଁ କେତେବେଳେ ଉପସ୍ଥାପନ କଲି? ତୁମର ପ୍ରିୟ ସହଚରୀ ମାୟା ତୁମ ତରଫରୁ ପ୍ରସ୍ତାବ ବାଢ଼ିଲା। ସମସ୍ତଙ୍କ ସହ ମୁଁ ମଧ୍ୟ ପ୍ରସ୍ତାବଟିକୁ ଯାହା ସମର୍ଥନ କରିଛି। ବର୍ତ୍ତମାନ ସଖା ନିଜେ ବିଚାର କରନ୍ତୁ, ଏଥିରେ ମୋର ହାତ ରହିଲା କେଉଁଠୁ? ଅର୍ଜୁନ ସେମିତି ଗମ୍ଭୀର ଭାବରେ କହିଲେ, ହାତ ଯାହାର ଥାଉ ନା କାହିଁକି, ମୋ ପାଇଁ ପରିସ୍ଥିତି ପୂରା ବିଷମୟ ରହୁଛି।